अमीन पदवी ପାଇଁ ବାହାରିଲା ନିଯୁକ୍ତି। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ, କେଉଁ ପ୍ୟାଟର୍ନରେ ଏକ୍ଜାମ ଗୁଡ଼ିକ ହେବ, କେତେ ମାର୍କର ହେବ, ଆଉ ପେମେଣ୍ଟ ଗୁଡ଼ାକ କେତେ ରହିଛି, ସବୁ ବୁଝିପାରିବେ। ଭିଡ଼ିଓଟାକୁ ପୁରା ନିଶ୍ଚିତ ଭାବରେ ଦେଖନ୍ତୁ। ଆମର ଯେଉଁ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC, ଏହି ମାଧ୍ୟମରେ ଆପଣମାନେ ଅନଲାଇନ୍ କରିପାରିବେ। ଆପଣମାନେ କ୍ରୋମ୍ ବ୍ରାଉଜରରେ www.ossc.gov.in ମାଧ୍ୟମରେ ଆପଣ ଯାଇକି ଅନଲାଇନ୍ କରିପାରିବେ। ଆଉ ଆପଣମାନେ ଦେଖନ୍ତୁ ଏହି ପଦବୀରେ କେଉଁ ବିଭାଗରେ ସେଟା ନିଯୁକ୍ତି ହୋଇପାରିବ। ସରକାରୀ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର କାର୍ଯ୍ୟାଳୟରେ ବର୍ତ୍ତମାନ ଯେଉଁ ଖାଲି ଅଛି ସେହିଟି ଅମିନ୍ ପଦବୀ ପୂରଣ ପାଇଁ ଏହାର ନିଯୁକ୍ତି ଗୁଡ଼ାକ ଅନଲାଇନ୍ ମାଧ୍ୟମରେ ଆପଣ ଦରଖାସ୍ତ ଆହ୍ୱାନ କରିପାରିବେ। ଆଉ ଆପଣ ଦେଖିପାରିବେ ଏଠାରେ ପଦବୀର ନାମ ଗୁଡ଼ିକ ଦିଆଯାଇଛି। ଏହି ନିଯୁକ୍ତି ପାଇଁ ଖାଲି ଥିବା ବିଭାଗ ବା ବିଭାଗର ମୁଖ୍ୟଙ୍କ ନାମ ଦିଆଯାଇଛି। ଖାଲି ସ୍ଥାନର ମୋଟ ପଦବୀ ସଂଖ୍ୟା ମଧ୍ୟ ଦିଆଯାଇଛି। ଆଉ ପଦବୀ ଗୁଡ଼ିକର ଶ୍ରେଣୀ ବିଭାଗ ବା ଶ୍ରେଣୀକରଣ କରାଯାଇଛି। ତାପରେ ମ୍ୟାଟ୍ରିକ୍ ସ୍ତର ଓ ଏବଂ ପେ ସ୍କେଲ୍ ଯେଉଁ ସପ୍ତମ ବେତନ ଆୟୋଗ ଅନୁଯାୟୀ କେତେ ପେ ରହିବା ସେଟା ଦିଆଯାଇଛି। ତ ଆପଣ ଦେଖନ୍ତୁ ପଦବୀର ନାମ ରହିଛି ଅମିନ୍। ଆଉ ଏହି ଯେଉଁ ଖାଲି ଥିବା ବିଭାଗ ଅଛି ଆମର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ। ମୋଟ ପଦବୀ ସଂଖ୍ୟା ରହିଛି 60ଟି। ଆଉ ପଦବୀ ଗୁଡ଼ିକ ମଧ୍ୟ ଶ୍ରେଣୀ ବିଭାଗ ଯେଉଁ ଅଛି ଆମର ଗ୍ରୁପ୍ A କିମ୍ବା B କିମ୍ବା C କିମ୍ବା D ରହିଛି, ସେଥିରେ ଆମର ଏଇଟା ହେଉଛି ଗ୍ରୁପ୍ C ବା ଗୋଷ୍ଠୀ Cରେ ରହିଛି। ଆଉ ସପ୍ତମ ବେତନ ଅନୁଯାୟୀ ସ୍ତର ତୃତୀୟ ସ୍ତରରେ ରହିଛି 18,000ରୁ 56,900 ଟଙ୍କା ମଧ୍ୟରେ ରହିଛି ବେତନ। ତାପରେ ଆପଣ ଏଠାରେ ଦେଖିପାରୁଥିବେ ଏହି ପଦବୀ ପାଇଁ ଆବେଦନ କରିବା ସମୟରେ ପ୍ରାର୍ଥୀମାନେ ଏକ ବୈଧ ଇମେଲ୍ ID ଏବଂ ମୋବାଇଲ ନମ୍ବର ଧାରଣ କରିବା ଆବଶ୍ୟକ। ଆପଣମାନଙ୍କୁ ଇମେଲ୍ ID ଆଉ ମୋବାଇଲ ନମ୍ବର ମଧ୍ୟ ନିହାତି ଜରୁରୀ ଅଛି, ଅତ୍ୟନ୍ତ ଆବଶ୍ୟକ ଅଟେ। ଆଉ ଏହି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଗ୍ରହଣ କରିବାକୁ ଏହି ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସମାନ ସକ୍ରିୟ ରହିବା ଆବଶ୍ୟକ। କାରଣ ଆପଣ ଏହି ବିଭାଗରେ ଅନଲାଇନ୍ କରିବା ସମୟରେ କିଛି ଭୁଲ ଭଟକା ନ ହୁଏ ସେଥିପ୍ରତି ଆପଣମାନଙ୍କୁ ଉପଯୁକ୍ତ ଧ୍ୟାନ ଦେବାକୁ ପଡ଼ିବ। ଆଉ ନିଯୁକ୍ତି ଉପରୋକ୍ତ ଟେବୁଲରେ ଦର୍ଶାଯାଇଥିବା ପରି ଦେୟ ବହନ କରୁଥିବା ପଦବୀ ଅନୁସାରେ ହେବ। ତାପରେ GA ଆଣ୍ଡ PG ବିଭାଗ ବିଜ୍ଞପ୍ତି ଯେଉଁ ଅଛି ସେହି ହିସାବରେ ତାଙ୍କ ପାଇଁ ମଧ୍ୟ ପରୀକ୍ଷାର ଫି ଗୁଡ଼ାକ ଛାଡ଼ କରାଯାଇଛି। ଏବଂ ଆପଣମାନଙ୍କୁ ମୁଖ୍ୟ ପଏଣ୍ଟ ଗୁଡ଼ାକ ଦେଖାଇ ଦେଉଛି ମୁଁ। ଏଠାରେ ଆପଣମାନେ କେଉଁ ପ୍ୟାଟର୍ନରେ ଏକ୍ଜାମ ଦେବେ ସେଟା ଦେଖନ୍ତୁ। ଆପଣମାନଙ୍କୁ CPRE ବା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ କେଉଁ ପୋଷ୍ଟ ଗୁଡ଼ାକ ରହିଛି ଦେଖନ୍ତୁ। ଆଉ କେଉଁମାନଙ୍କ ପାଇଁ କେତେ ପୋଷ୍ଟ ଗୁଡ଼ାକ ରହିଛି ଆପଣମାନେ ଏଠାରେ ଦେଖି ନିଅନ୍ତୁ। ଅମିନ୍ ଯେଉଁ ରହିଛି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ, ଅନରିଜର୍ଭ ମାନଙ୍କ ପାଇଁ ରହିଛି 33ଟି। ତନ୍ମଧ୍ୟରୁ ମହିଳାମାନଙ୍କ ପାଇଁ ରହିଛି 11ଟି। SC BC ମାନଙ୍କ ପାଇଁ ରହିଛି 4ଟି। ତନ୍ମଧ୍ୟରୁ ମହିଳାମାନଙ୍କ ପାଇଁ ରହିଛି 1ଟି ପୋଷ୍ଟ। ଆଉ SC ମାନଙ୍କ ପାଇଁ ରହିଛି 10ଟି। ତନ୍ମଧ୍ୟରୁ ମହିଳାମାନଙ୍କ ପାଇଁ 3ଟି ପୋଷ୍ଟ ଖାଲି ଅଛି। ତାପରେ ST ମାନଙ୍କ ପାଇଁ ରହିଛି 13ଟି ପୋଷ୍ଟ। ତନ୍ମଧ୍ୟରୁ ମହିଳାମାନଙ୍କ ପାଇଁ 4ଟି ପୋଷ୍ଟ ରହିଛି। ଟୋଟାଲ ଏମିତି 60ଟି ପୋଷ୍ଟ, ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 19ଟି ପୋଷ୍ଟ ଖାଲି ଅଛି। ଆଉ ଅନରିଜର୍ଭ ଯେଉଁ ଅଛନ୍ତି ଆପଣମାନେ ଏଠାରେ ଦେଖିପାରୁଥିବେ ଅନରିଜର୍ଭ ଓ ସଂରକ୍ଷିତ SC BC ସାମାଜିକ ଓ ଶିକ୍ଷାଗତ ପଛୁଆ ଶ୍ରେଣୀ ଗୁଡ଼ାକ। ତାପରେ ଆପଣମାନେ ଯେଉଁ PWD ମାନଙ୍କ ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ଗୁଡ଼ାକ ରହିଅଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଗୁଡ଼ାକ ଆପଣମାନଙ୍କୁ ମୁଁ ଏଠାରେ ଦେଖେଇବି। ଆପଣମାନେ ଯେଉଁ ଏକ୍ଜାମ ପ୍ୟାଟର୍ନ ଗୁଡ଼ାକ ହେବ, ଅଧିକାଂଶ ସାଙ୍ଗସାଥି ମାନେ ଭାବନ୍ତି କେଉଁ ଏକ୍ଜାମ ହେବ ବା କେତେ କ୍ୱାଲିଫିକେସନ୍ ମାଗିବ। ଆପଣମାନେ ଅମିନ୍ ପୋଷ୍ଟ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କିମ୍ବା ଓଡ଼ିଶା କିମ୍ବା +2ରୁ ତଦୁର୍ଦ୍ଧ୍ୱ ଯଦି ଶିକ୍ଷାଗତ ଯୋଗ୍ୟତା ଅଛି କିମ୍ବା କମ୍ପ୍ୟୁଟର ଜ୍ଞାନ ଥିବ ସେମାନେ ହିଁ ଅନଲାଇନ୍ କରିପାରିବେ। ଯେହେତୁ ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେବାର ଅଛି। ଆଉ ବୟସ ମଧ୍ୟ 21ରୁ 38 ବର୍ଷ ମଧ୍ୟରେ ହେବ। ଆଉ ST SC ମାନଙ୍କ ପାଇଁ 5 ବର୍ଷ କୋହଳ କରାଯାଇଛି। ଆଉ PWD ବର୍ଗର ପ୍ରାର୍ଥୀଙ୍କ ପାଇଁ 10 ବର୍ଷ କୋହଳ କରାଯାଇଛି। ତାପରେ ଏଠାରେ ଦେଖନ୍ତୁ ଆପଣମାନେ କମ୍ପ୍ୟୁଟର ବେସ୍ଡ ଯେହେତୁ ଅଛି ସମ୍ପୂର୍ଣ୍ଣ ମାର୍କ ରହିଛି 100 ନମ୍ବର। ସୂଚକ ସିଲାବସ୍ ନିମ୍ନରେ ଦିଆଯାଇଛି। ଆପଣମାନେ ଏଠାରେ ଦେଖିବେ ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ ହିସାବରେ ଆରିଥମେଟିକ୍ ଆସିବ। ଡାଟା ବ୍ୟାଖ୍ୟା, ଡାଟା ଇଣ୍ଟରପ୍ରିଟେସନ୍ ଯେଉଁ ଚାର୍ଟ ଗ୍ରାଫ ଟେବୁଲ ଡାଟା ରହିଛି। ତାପରେ ଲଜିକାଲ ରିଜନିଂ ଆପଣମାନେ ଆନାଲିଟିକାଲ ଯେଉଁ
ଦକ୍ଷତା ଗୁଡ଼ାକ ରହିଛି ସାଧାରଣ ମାନସିକ ଦକ୍ଷତା ବା ଜେନେରାଲ ମେଣ୍ଟାଲ ଏବିଲିଟି ରହିଛି, ବା ସାଧାରଣ ଅଧ୍ୟୟନ ଯେଉଁ ଜେନେରାଲ ଷ୍ଟୋରେଜ 10th ଷ୍ଟାଣ୍ଡାର୍ଡ଼ ରହିବ। ତାପରେ କମ୍ପ୍ୟୁଟର ବା ଇଣ୍ଟରନେଟ୍ ସଚେତନତା ଯେଉଁ ଅଛି, ଇଣ୍ଟରନେଟ୍ ଆୱାରନେସ୍ ବା କମ୍ପ୍ୟୁଟର ବିଷୟରେ ଜ୍ଞାନ ଥିବ। ତାପରେ ଦ୍ୱିତୀୟରେ ରହିଛି ମୁଖ୍ୟ ଲିଖିତ ପରୀକ୍ଷା, ସେଇଟା 200 ମାର୍କର ରହିବ। ମୁଖ୍ୟ ଲିଖିତ ପରୀକ୍ଷାର ବିସ୍ତୃତ ସିଲାବସ୍ ନିମ୍ନରେ ଦିଆଯାଇଛି। ଆପଣ ଦେଖିପାରୁଥିବେ ଜ୍ୟାମିତି ଏବଂ ମେନ୍ସୁରେସନ୍ ସମ୍ବନ୍ଧରେ ଧାରଣା ରହିଥିବାର ଆବଶ୍ୟକ। ଜ୍ୟାମିତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆସିବ, ତେଣୁକରି ଆପଣମାନେ ଜ୍ୟାମିତି ବିଷୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ତ୍ରିଭୁଜର ମଧ୍ୟ ସବିଶେଷ ବିବରଣୀ ବା ସେ ବିଷୟରେ ସଠିକ୍ ଭାବରେ ପଢ଼ିବାକୁ ପଡ଼ିବ। ଦେଖନ୍ତୁ ବିଭିନ୍ନ ପ୍ରକାର ତ୍ରିଭୁଜ, ବିଭିନ୍ନ ପ୍ରକାର କେନ୍ଦ୍ର, ସମ୍ମିଳନୀ, ସମାନତା, ପରିସୀମା ଏବଂ କ୍ଷେତ୍ର, ତାପରେ ଚତୁର୍ଭୁଜ ମଧ୍ୟରେ, ତାପରେ ବୃତ୍ତର ମଧ୍ୟ ଠିକ୍ ଭାବରେ ଆପଣଙ୍କୁ ଜ୍ଞାନ ବା ଦକ୍ଷତା ହାସଲ କରିବାକୁ ପଡ଼ିବ। ତାପରେ ମ୍ୟାପ୍ସର ଯେଉଁ ମ୍ୟାପିଂ ରହୁଛି, ମ୍ୟାପ୍ ମାନଚିତ୍ରର ପରିଚୟ ଦେବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଦେଖନ୍ତୁ ମାନଚିତ୍ରର ଗୁଣ, ଦୂରତା, ପ୍ରତୀକ, ନିର୍ଦ୍ଦେଶନ ଏସବୁ ବିଷୟରେ ଜାଣିବାକୁ ପଡ଼ିବ। ଆଉ ଶେଷରେ କମ୍ପ୍ୟୁଟର ଦକ୍ଷତା ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି, ତେଣୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ହେବ। ତେଣୁକରି ଆପଣମାନଙ୍କୁ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସ ଜାଣିବାକୁ ପଡ଼ିବ। MS ୱାର୍ଡ଼ସ୍, MS ୱିଣ୍ଡୋଜ୍, ଅଫିସ୍ ସଫ୍ଟୱେର୍, ଯେଉଁ ସ୍ପ୍ରେଡସିଟ୍ ଯେଉଁ ରହିଛି, MS ଏକ୍ସେଲ୍ ବା ତାପରେ MS ପାୱାର ପଏଣ୍ଟ ରହିଛି। ତାପରେ କହିଥିବା ଉପରୋକ୍ତ ବିଷୟଗୁଡ଼ିକୁ ଧ୍ୟାନପୂର୍ବକ ବୁଝି ଆପଣ ଅନଲାଇନ୍ କରନ୍ତୁ ଓ ଅମିନ୍ ପୋଷ୍ଟରେ ନିଜକୁ ନିୟୋଜିତ କରନ୍ତୁ। ଆଉ ଆଡ଼ଭାନ୍ସ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।